हेलो फ्रेंड्स ताले बुधादित्य महांती को आपण माने बहुत भाव जानते ताले फ्रेंड्स निज जन्मदिन में झिलिकी को प्रपोज कर बुधादित्य ତାପରେ କୋଇଲ ନିତୁବାଜ ଧରି ପକେଇଛନ୍ତି ଏଇଟା ମୋର ଏମିତି ବର୍ତ୍ତେ ମୋର ଜୀବନରେ କେବେ ଏମିତିନି ଆଣ୍ଡ ଆଇ ହାଭ୍ ଫାଉଣ୍ଡ ଫ୍ରେଣ୍ଡସ ଫର ଆଣ୍ଡ ଝିଲିକ ଏତେ ସୁନ୍ଦର ଫଟୋ ଏତେ ଏଫେକ୍ସନ ଏତେ ସ୍ନେହ ସେ ଦେଇଛି ଝିଲିକ ଆଇ ଲଭ୍ ୟୁ ୟୁ ଗଡ୍ ବ୍ଲେସ୍ ୟୁ କ'ଣ କହିବି ତାହେଲେ ଫ୍ରେଣ୍ଡସ ବୁଦ୍ଧାଦିତ୍ୟଙ୍କ ଜନ୍ମଦିନରେ ସମସ୍ତ ଓଲିଉଡ୍ କଳାକାରମାନେ ଏକାଠି ହୋଇଥିଲେ ଆଉ ବୁଦ୍ଧାଦିତ୍ୟଙ୍କ କେକ୍ ମଧ୍ୟ କାଟିଥିଲେ ଆଉ ତାଙ୍କ ଜନ୍ମଦିନର ସେଲିବ୍ରେଟ୍ ବି କରିଥିଲେ ତାହେଲେ ଫ୍ରେଣ୍ଡସ ଆପଣମାନଙ୍କୁ ବୁଦ୍ଧାଦିତ୍ୟ ମହାନ୍ତି କେମିତି ଲାଗନ୍ତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଉ ଏହା ଛଡ଼ା ଯଦି ଆପଣମାନେ ଓଲିଉଡ଼ ସମ୍ବନ୍ଧୀୟ ଟିକେ ନେଇକି ଖବର ଓଡ଼ିଓ ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ଆଜି ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।